ହ୍ୟାଲୋ, ହାଏ, ନମସ୍ତେ। ମୁଁ ଶୁଭେନ୍ଦୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ଆଜି ଗୋଟେ ନୂଆ ଆମେ କନସେପ୍ଟରେ ବନେଇବା ପାଇଁ ଯାଉଛେ। କ'ଣ ଦେଖିବେ? ଏଇଟା ଦେଖନ୍ତୁ, ପ୍ରାଇମ୍ର ହେଉଛି ଚାଉମିନ୍। ବନେଇବା, ଖାଇବା, ଏନ୍ଜୟ କରିବା, ଦେଖିବା କେମିତି କ'ଣ ହେଉଛି। ଚାଲ, ଚାଉମିନ୍ ପକେଇଲି ଗରମ ପାଣିରେ। ଏଇଟା ଚାଉମିନ୍ର ପ୍ୟାକେଟ୍। ଏଠି ସବୁ ଜିନିଷ ରେଡ଼ି, ବନ୍ଧାକୋବି, ଲଙ୍କା ଫଙ୍କା ସବୁ ରେଡ଼ି, ପରିବା ପତ୍ର ବି ସବୁ ରେଡ଼ି ଆମର। ଏ ଦେଖ, ଚାଉମିନ୍ ସବୁ ପାଖାପାଖି ହେଇ ଆସିଲାଣି। ଏବେ ଟିକେ ଷ୍ଟାଇଲ୍ ମାରିକି ଦେଖ କେମିତି କ'ଣ କରାହେଉଛି। ଏଇ ଇଏ ଜଣେ ଭଦ୍ରଲୋକ ଆମର ଆସିକି ପହଞ୍ଚିଗଲେ। ଚାଉମିନ୍ ପାଖାପାଖି ହେଇ ଆସିଲାନି। ଦିନ ବେଳିକା ଇଏ ତରକାରୀ ସବୁ। ଚାଉମିନ୍ ପୁଣି ଟିକେ ଦେଖି ଦୁଖା ଦେଲେ କେମିତି କ'ଣ ହେଇଛି। ତାପରେ ଦେଖନ୍ତୁ, ଏପଟେ ସିଏ ତାର ଆସିଲା, ମୁଁ ଚାଉମିନ୍ କାଢ଼ିଦେଲି। ପରିବା ପତ୍ର ସିଏ ଏବେ କାଟିବା ପାଇଁ ବସିଗଲାଣି ରେଡ଼ି ହେଇକି। ଦେଖ, ସବୁ ବନ୍ଧାକୋବି ସବୁ କାଟୁଛି କେମିତିଆ ଲମ୍ବା ଲମ୍ବା। ତାକୁ କହିଲି କାଟିବା ପାଇଁ, ମୁଁ ଟିକେ ଇଆଡ଼େ ଟିକେ ଷ୍ଟାଇଲ୍ ମାରିକି ଦେଖେଇଦେଲି, ଦେଖ କେମିତି। ଆଉ ମୁଁ ବି ଇଆଡ଼େ ଟିକେ ଭଦ୍ର ମୁହଁ ତ ମୋର ଅଛି। ପରିବା ସବୁ କଟାକୁଟି ହେଇଗଲା, ପିଆଜ କଟାକୁଟି। ମୋ ଭାଇ ଏପଟେ ପଳେଇ ଆସିଲା ପିଆଜ କାଟିବା ପାଇଁ, ସିଏ ପିଆଜ କାଟା ସ୍ପେଶିଆଲିଷ୍ଟ। ଏପଟେ ମୁଁ କଢ଼ା ବସେଇକି ଜିରା ଟିକେ ଷ୍ଟାଇଲରେ ପକେଇଦେଲି। ଜିରା ପକେଇଲା ପରେ ପୁରା ଦେଖ, ମୋ ଉପରକୁ ଛିଟକି ଛୁଟକା ପଡ଼ିଲା। ଏପଟେ ମୁଁ ଟିକେ ଏମାନଙ୍କୁ ପୁଣି ଦେଖେଇଦେଲି, ଲଙ୍କା ପକେଇଲି, ଇଏ ପଳେଇ ଆସିଲି। ଲଙ୍କାର ଯେଉଁ ମଞ୍ଜି ସବୁ ମୋ ମୁହଁରେ ସବୁ ପଡ଼ିକି ଯାହା ହେଲା ଅବସ୍ଥା। ତାପରେ ପୁଣି ଏପଟେ ଟିକେ ପିଆଜ ଫିଆଜ ପୁଣି ପକେଇକି ଘାଣ୍ଟି ଘୁଣ୍ଟା ଦେଲି। ଟିକେ ତେଲ ସର୍ଟ ହେଇଗଲା, ଦେଲି ପୁଣି ଲୁଣ ଟିକେ। ଇଆଡ଼େ ଯେଉଁ ପରିବା ମାନେ କାଟିଥିଲେ, ରେଡ଼ି ହେଇକି ପକେଇ ପୁକାକି ଘାଣ୍ଟି ଘୁଣ୍ଟା ପକେଇଲି। ଆଉ ଏପଟେ ଘାଣ୍ଟା ଘୁଣ୍ଟି ଭିତରେ ସେମାନେ ତାଙ୍କର ନାଇଁ, ସିଆଡ଼େ ଯେଉଁ ଦିନକା ତରକାରୀ ଥିଲା, ସେଇଗାରେ ଖାଇବାରେ ରେଡ଼ି ସବୁ। ସେମାନେ ଖାଇବେ କେମିତିଆ, ମୋତେ ଖାଲି ଏଇଟା ସେଇଟା ବରାତି କରିବେ, ଏଇଟା କର, ଏଇଟା କର, ସେଇଟା କର। ଆଜି ପ୍ଲାନିଂ ଥିଲା ଭାଇର କ'ଣ ନା ମ୍ୟାଗି କରିବ। ମ୍ୟାଗି କରୁ କରୁ ହଠାତ୍ ମୁଡ଼ ହେଇଗଲା, କ'ଣ ନା ସୁଇଙ୍ଗ ହେଇଗଲା ନା ଚାଉମିନ୍ କରିବା। ଏ ଭିତରେ ଇଏ ଟିକେ ହଳଦୀ ପକେଇଦେଲା ଆଉ ଇଏ ରଙ୍ଗ ଦେଖାଉଛି ଟିକେ। ଦେଖ, ହଳଦୀ ଭଳିଆ କେମିତି ରଙ୍ଗ ଦେଖାଉଛି। ଏ ଭିତରେ ମୁଁ ଚାଉମିନଟା ଆଣିକି ପକେଇଦେଲି। ଚାଉମିନ ଯାକ କେତେ ବଢ଼ିଆ ତେଲ ଫେଲ ଦେଇକି ରଖିଥିଲି। ଦେଖ, ମୁଁ କେମିତି ଅଭଦ୍ର ମୁହଁଟା ଭଳିଆ ଏମିତି ମୁହଁଟା କରୁଛି, ଯେମିତି ଲୋକ ଆସିଲେ ଦେଇକି ପଳେଇବେ। ଏପଟେ ସୋୟା ସସ୍ ଟିକେ ଦେଇଦେଲି, ପୁରା ସେଫ୍ ଷ୍ଟାଇଲ୍ର। ଦେଖ, ଚିଲି ସସ୍ ପୁଣି ଟିକେ ଦେଖେଇକି ମାରିବା ଏଥର ଚିଲି ସସ୍। ତାପରେ ପୁଣି ଏପଟେ ଘାଣ୍ଟି ଘୁଣ୍ଟା ଦେବା ଟିକେ ଭଲସେ। ତା ଭିତରେ ଏପଟେ ପୁଣି ଟମାଟୋ କେଚପ୍ କିଷାନର ପୁଣି ୟୁଜ୍ ହେଉଛି ଆମର। ଟିକେ ଷ୍ଟାଇଲିଶ୍ ଆଉ ଟିକେ ବ୍ରାଣ୍ଡେଡ଼ ୟୁଜ୍ କରୁଛୁ। ସମସ୍ତେ ୟୁଜ୍ କରନ୍ତି ବ୍ରାଣ୍ଡେଡ଼, ଆମେ ବି ୟୁଜ୍ କରୁଛୁ। ଏ ଭିତରେ ମୁଁ ଟିକେ ଘାଣ୍ଟି ଦେଲି। ତାପରେ ଯେଉଁ ଚାଉମିନ୍ ସାଙ୍ଗରେ ମସଲାଟା ଆସିଥିଲା, ତାକୁ ବି ପକେଇ